कहला गोटे ब्लांक पेपर देला कि एथे साइन कर मैं साइन कर देली ये थोड़ा पागल है ये थोड़ा हेलो दिस इज काना एटा मोर आ गोटे नुआ फ्रांक जो तरे करिछि मो बाबांग ऊपर एथरे मो संगे रे अछनी मो वो ढोळाला मो एमिते प्रांक करिछि कि माने मोर मु जुआ खेलुछि जुआ खेले कि 50,000 टका हारि जाइछि तो वो फोन लगा फोन लगे कि भल से कहबो हला जल्दी जल्दी कहू मन तंग कहू मन सीरियस है कि ते कह हेलो कोठी अछ जाउची बा घर को रसलगढ़ रहले पळेबी आ तमे आसो आगो तो बुझीबो हां हां बुझीबी ए टोका कथा बुझीबो पुओ कथा हां बुझी से कौन करके आई के पार्टी करछन आसी की हां कर गई कोठी जाइला कोन आटा आइला हां कोन करके आइची आ कोन कर गई ना कोनो मु मते से कोन कहूची तमे आसिले कला बापा आसिले कहबी के बापा कहूची देखो ना को पार्टी करती आसी कोन कहि की जाइछन मु सुनिनी मु नथली कहि की जाइछन माने कोठी घरे कोठी का कर के जानी माने कोठी के लोक मु चिनिनी मो ता मु नथली मु खीरो पय जाइथली तो दो न पानो ने हेलो कौन किए बाप है जी केई हां मु परे कहबी ना कौन है जी कोनो तमे आसो कहबी मु रखुछी एयोला आसंतु तापर देखा जो इतने अपेक्षा करिया A few moments later. सुकुनी कबाट देख आसनु पिंटू कौन है के कौन भाई मु जानी से कौन मु तो नथे सुनेनी किछि से कौन कहूची मु कौन कर से कौन कहूची लोक के है किए को जानी छी के एक नंबर मार्केट हां एक नंबर मार्केट जाइले से के चिकू नंबर एक नंबर मार्केट जाइले
ସେ ଚିକୁ ସାର୍ ବୁଲିକି ସେ କଣ ହେଲା? ରତ୍ନଗର ମାର୍କେଟ ଯାଇଥିଲେ ସେ କଣରେ ପୁରା ଗୋଟେ ଭିଡ଼ ହେଇଥିଲା। ଆମେ ସେଠି ଗଲା ବେଳକୁ ଦେଖିଲା ବେଳକୁ ସେ ସବୁ କଣ ମାନେ ପଇସା ସବୁ ଲଗାଉଛନ୍ତି। ତାପରେ ଆମେ କହିଲୁ ପଇସା ଲଗାଉଛନ୍ତି, ପଇସା ମିଳୁଛି, ଆମେ ପଇସା ଲଗେଇବୁ ବୋଲି ପଇସା ମୁଁ 500 ଟଙ୍କା ଲଗେଇଦେଲି। ତାପରେ 1000 ଟଙ୍କା ଜିତିଲି। ତାପରେ ଜିତିଲେ ଯେମିତି ଶୁଣୁ 1000 ଟଙ୍କାରୁ 2000 ଏଇଭଳିଆ ହେଇ ପୁରା 25,000 ପର୍ଯ୍ୟନ୍ତ ହେଇଗଲା। 25,000 ପର୍ଯ୍ୟନ୍ତ ହେଇଗଲା। ମୁଁ କହିଲି ଏକାଥରେ ଇଏ କରିଦେଇ 50,000 ହେଇବ ଆଉ। ଦେଖିଲା ବେଳକୁ ଏକାଥରେ ଲଗେଇଦେଲି 50,000 ହେବା ବଦଳରେ ସେଟା 25,000ଟା ହାରିଗଲି। ତାପରେ ହାରିଗଲି ଯେମିତି ମୁଁ କହିଲି ଆଉଥରେ 25,000 ଲଗେଇ ଦିଅ। ସେ କହିଲା ନଥିଲା ମୋ ପାଖରେ। ସେ କହିଲା ଗୋଟେ ବ୍ଲାଙ୍କ ପେପର ଦେଲା, ଏଥିରେ ସାଇନ୍ କର, ମୁଁ ସାଇନ୍ କରିଦେଲି। ଇଏ ଶଳା ପାଗଳା ମୁଣ୍ଡ, ଇଏ ଶଳା ସାଇନ୍ କରିଦେଇକି ଲଗେଇଦେଲୁ ପଳେଇଲା। ସେ ପଇସା ଦେବେ ବୋଲି କହୁଥିବେ। କିଏ ସେ? ମୁଁ ଜାଣିନି। ସେ ମୁଁ ଇଏ କଲି, ତା ଭାଇ ଆସିଲା ଆମ ଘରକୁ ଏଠିକି ପଛେ। ସେ କଣ କହିଲା? ଚିକୁ କଣ କହିଲା? ଚିକୁ ଘରକୁ ପଳେଇଲା। ଚିକୁ କ୍ରିକେଟ ତୁ ଖେଳିଛୁ? ଏତେ ଦିନ ଭୁବନେଶ୍ୱରରେ ରହିଲେ ତୁ ଏଇ ଧନ୍ଦା ତୁ କଲୁ? ପଇସା ସବୁ ଇଏ ହୁଏ ସବୁ? ସେ କଣ କହୁଛି? ତମ ପଇସା ଦିଅ ମତେ 50,000 ଟଙ୍କା ଦିଅ ବୋଲି। 50,000 ଦବୁ ତାକୁ? କିଏ ସେ କହୁଛି ଦେବା ପାଇଁ? ନଦେଲେ ଘରକୁ ଆସିଲା ଧମକେଇଲା। ନଦେଲେ ଧମକେଇକି କଣ ପଳେଇଲା ନା ଆଉ କଣ କହିଲା? ଧମକେଇଲା, ଛୁରୀ ଥିଲା ତା ପାଖରେ, ଦେଖେଇଲା ଛୁରୀ ଥିଲା, ଦେଖେଇଲା। ତାପରେ 2 ଦିନ ଭିତରେ ପଇସା ଆଣିକି ଦେଇଯିବି। ଦେଇଦବୁ ନା? ଏଥିରେ କେତେ କଣ ଅଛି ଦେଖିବ। କଣ ବ୍ଲାଙ୍କ ଯୋଉ କାଗଜ ସାଧା କାଗଜରେ ଦସ୍ତଖତ କରି କାଇଁ ଦସ୍ତଖତ କରୁଥିଲୁ? ସେଥିରେ କଣ ଅଛି? ତ ଏଥିରେ ଅଛି ପଇସା ଦେଇକି କଣ କରିବୁ? ନେଇ ଆସିବ। କଣ ନେଇ ଆସିବୁ? ମାନେ ଯୋଉ କେତେ ଟଙ୍କା ଦେଇକି ଆସିବୁ? 25,000 ଯୋଉ 50,000 କୋଉଠି ଆଣିବୁ? ତମେ ଦବ। ସେଠି ଅଛି 50,000। ତମେ ଦବ। ମୁଁ ଦେବି 50,000 ମୁଁ କୋଉଠି ଆଣିବି? ତୁ ପୋଲିସରେ କେସ୍ କର। ଆଉ କଣ କରୁ? ତୁ 50,000 ଦବୁ ଆଣିବା ନା କଣ ତୁ କହୁଛୁ? ତମେ ଦେଇଦବ 50,000। ଏଇ ଦେଖନି ଆପା ଏଥିରେ କେତେ ଅଛି। ଆପା ଏଥିରେ କଣ ତୁ କହୁଛୁ? କେତେ ଅଛି କଣ କେତେ ଅଛି? ୟାକୁ ହିସାବ କରିବି, ଆଉ ଯାହା ହିସାବ କରିବି ତମକୁ ପଇସା ଦେଇଦବ। ଆଉ ହିସାବ କରି କୋଉଠୁ ପଇସା ଆଣିବୁ? ତମେ କୋଉଠୁ ଆଣିବ ଆଉ କଣ କରିବ? ନଦେଲେ କଣ ହବ? ନଦେଲେ ବାନ୍ଧିଦେବେ। ବାନ୍ଧୁନୁ କୋଉଠି ବାନ୍ଧିବେ? କୋଉଠି ବାନ୍ଧିବେ? ମୁଣ୍ଡ ତ ଏମିତିଆ ହେଲା ମୁଣ୍ଡ। ତୁ ଜାଣିନୁ ତାଙ୍କୁ ନା କଣ? ଚିକୁ ଛାଡ଼ି ପଳେଇଲା, ତୁ ସେଠି ରହିଗଲୁ। କିନ୍ତୁ ଚିକୁ ପଳେଇଲା, ତୁ ରହିବୁ ସେଠି।
ନାଇଁ ମ ଚିକୁ ମତେ ଆମେ ଦି ଜଣ ଏକାଥରେ ପଳେଇଲୁ ନା ହାଁ ଏକାଥରେ ପଳେଇ ଆସିଲୁ ଏକାଥରେ ପଳେଇଲ ତାକୁ କିଛି କହିଲାନି ହାଁ ତାକୁ କ'ଣ ସିଏ ଆସିଲା କହିଲା ତାପରେ ତାକୁ କ'ଣ କହିବ ମୁଁ ସିଗ୍ନେଚର କରିଛି ତାକୁ କ'ଣ କହିବ ସିଗ୍ନେଚର କରୁଥିଲୁ କେମିତି ସିଗ୍ନେଚର କାଇଁ କରୁଥିଲୁ ଯାହା ତାହେଲେ ତୁ କହିଥାନ୍ତୁ ପୋଲିସ ଯାଇଥାନ୍ତୁ ନା ଯାହା କରିଥାନ୍ତୁ ତୁ ଯାହା କରିବା କରିଥାନ୍ତୁ ହାଁ କ'ଣ ଲେଖା ହେଇଥିଲା ତତେ କିଛି ଲେଖା ହେଇନଥିଲା ସେ ଗୋଟେ ସାଧା କାଗଜ ଥାନାରେ କେସ୍ କର କ'ଣ ଭୁଲ କାମ ହେଇଯାଇଛି ସେ ଯୋଉ ମତେ ଏଇଟା ହେଇପାରୁଛି ଦେଇଛି ଗାଡ଼ି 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 ରଖିଦେଇଛି ହାଁ ଗାଡ଼ି ବାଇକ୍ ରଖିଦେଇଛି ହାଁ ବାଇକ୍ ରଖିଦେଇଛି ବାଇକ୍ ରଖିଦେଇଛି ତୋର कौन देखो सेठी कैमरा लगे देख हां ମୁଁ ସବୁ ମଜା କରୁଥିଲେ ମୁଁ କିଛି ବି ଇଏ କରିନି କୁଆଡେ ବି ଆଜି ଦିନ ସାରା କୁଆଡେ ବି ଯାଇନି ହେଲା ଇଏ ସବୁ ବୋଉର ପ୍ଲାନ୍ ଥିଲା ହେଲା ସବୁ ଯାକ ବୋଉର ପ୍ଲାନ୍ ଥିଲା ଆମ ଗାଡି ଥୁଆଇଛି ସେଇଠି ହେଲା ବୋଉର ପ୍ଲାନ୍ ଥିଲା ମୁଁ ଯଦି ମିଛ କହୁଛି ଭିଡିଓ କରାହେଇଛି ଦେଖିଦବ ବୋଉର ସବୁ ପ୍ଲାନ୍ ଥିଲା ହେଲା ସତରେ ହେଲା ଦେଖ କ୍ୟାମେରା ଦେଖିଲ ତ କୋଉଠି ସେ କ୍ୟାମେରା ତମେ କହୁନ ମାନେ କେମିତି ଲାଗିଲା କୁହ ଟିକେ କେମିତି ଲାଗିଲା କହୁନ କେମିତି ଲାଗିଲା ଟିକେ ବାଏ